କଟକ ଏସ୍ସିବି ପାଇଁ ଥଇଥାନ ଓ ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭାବିତ ଓ ବିସ୍ଥାପିତଙ୍କ ଜମି ସରକାର ସିଧାସଳଖ କିଣିବେ। ଥଇଥାନ ଆଇନ ଅନୁସାରେ ସମସ୍ତଙ୍କୁ ଦିଆଯିବା କ୍ଷତିପୂରଣ ସହାୟତା। ବିସ୍ଥାପିତଙ୍କୁ ପରିବହନ ଓ ଅନ୍ୟ ଖର୍ଚ୍ଚ ପାଇଁ ମିଳିବ ଲକ୍ଷେ ଟଙ୍କା। ଅନଧିକୃତ ବାସିନ୍ଦାଙ୍କୁ ଏକକାଳୀନ 50,000 ଟଙ୍କା ସହାୟତା ଦିଆଯିବ। ବିସ୍ଥାପିତ ଅନଧିକୃତ ବାସିନ୍ଦାଙ୍କୁ ଘର ତିଆରି ପାଇଁ ମିଳିବ ସିଏମ୍ସି ଲାଇସେନ୍ସ। ସେହିପରି କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ରେ ଦିଆଯିବ ସ୍ଥାନ। ସିଏମ୍ସି ପଞ୍ଜୀକୃତ ଦୋକାନୀଙ୍କୁ ଏକକାଳୀନ 1,00,000 ଟଙ୍କାର ସହାୟତା ଦିଆଯିବ। ଉଠା ଦୋକାନୀଙ୍କୁ 20,000 ଓ ଅନଧିକୃତ ଦୋକାନୀଙ୍କୁ 30,000 ଟଙ୍କା ମିଳିବ। ଗାଈ ଗୁହାଳ ପାଇଁ ଏକକାଳୀନ 20,000 ଟଙ୍କାର ସହାୟତା ଦିଆଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଜବରକର ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଏସ୍ସିବି ପାଇଁ ଥଇଥାନ ପ୍ୟାକେଜ୍ ଯେଉଁ ରହିଛି, ବିସ୍ଥାପିତମାନଙ୍କ ପାଇଁ ପ୍ୟାକେଜ୍ ଆଜି ଘୋଷଣା କରାଯାଇଛି, ତ କେତେ ଲୋକ ଏହାଦ୍ୱାରା ପ୍ରଭାବିତ ହେବେ ଏବଂ ଏହାର ଫାଇଦା ପାଇବେ? ଲୋକମାନଙ୍କ ସଂଖ୍ୟା କଥା କହିବା, ତେବେ ପାଖାପାଖି ସରକାରୀ ସ୍ତରରେ ବାସ୍ତବିକ ସଠିକ ରେକର୍ଡ ଆସିବ, କିନ୍ତୁ ଯାହା ଆକଳନ ଆମର କହୁଛି ଯେ ପାଖାପାଖି 3,000 ରୁ 4,000 ଲୋକଙ୍କୁ ବିସ୍ଥାପିତ କରାଯିବ। ଏକାଧିକ ଏମିତି ଜାଗା ଅଛି ଯୋଉଠିକି ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଯେମିତିକି ଯୋଉ ମାଛ ମାର୍କେଟ ରହିଛି ତାକୁ ଉଚ୍ଛେଦ କରାଯିବ, ଏବଂ ମାଛ ମାର୍କେଟ ସାଇଟ୍ରେ ମଧ୍ୟ ଏକାଧିକ ବଡ଼ ବଡ଼ ସବୁ ରହିଛି, ଦୋକାନ ରହିଛି ଯୋଉଠିକି ଏକାଧିକ ଲୋକ ମଧ୍ୟ କାମ କରୁଛନ୍ତି। ଏହା ସହିତ ବସ୍ତି ଗୁଡିକ ମଧ୍ୟ ଉଚ୍ଛେଦ ହବ। ଏବେ ମୋଟାମୋଟି ଯଦି କହିବା, ନିହାତି ଭାବେ ଏସ୍ସି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ରାଜ୍ୟ ସରକାର ଯୋଉ ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ତାର କହିବା ଯେ ସେଟା କାର୍ଯ୍ୟକାରୀ ହେବାକୁ ଯାଉଛି ବା ପ୍ରୋସେସ ଆରମ୍ଭ ହେଇଗଲାଣି, କାରଣ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଥିଲେ ଯେ ଫେବୃଆରୀ ମାସ ଶେଷ ସୁଦ୍ଧା ସମସ୍ତ ପ୍ରକାର ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହେବ ଏବଂ ତାପରେ ମାର୍ଚ୍ଚ ମାସରୁ କାମ ଆରମ୍ଭ ହବ। 3,000 ବିଶିଷ୍ଟ ସଦ୍ୟ ବିଶିଷ୍ଟ ଏଇ ଯୋଉ କରାଯାଉଛି ଏମ୍ସ ପ୍ଲସ୍ ମେଡିକାଲ, ତାରି ପାଇଁ ବର୍ତ୍ତମାନ ଏଇ ଯୋଉ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହବ ଏବଂ ଏଥିରେ ସ୍ଥାୟୀ ବାସଗୃହ ରହିଛି, ଅନଧିକୃତ ଭାବେ ନିର୍ମିତ ବାସଗୃହ ମଧ୍ୟ ରହିଛି, ମାଛ ମାର୍କେଟ ବା ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିଛି, ସ୍ଥାୟୀ ଦୋକାନ ଘର ରହିଛି। ତେବେ ଉଠା ଦୋକାନୀ ଏବଂ ଧାର୍ମିକ ଅନୁଷ୍ଠାନ, କ୍ଲବ, ଗୁହାଳ ଇତ୍ୟାଦିକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଆଶା କରାଯାଉଛି ଲୋକମାନଙ୍କର ସମର୍ଥନ ରହିବ ଏଇ କାର୍ଯ୍ୟକ୍ରମ ପ୍ରତି, କାରଣ ରାଜ୍ୟ ସରକାର ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ ଯୋଉ ଯୋଜନା କରିଛନ୍ତି, ଏହାଦ୍ୱାରା କେବଳ ରାଜ୍ୟ କେବଳ କଟକବାସୀ ନୁହଁ ବରଂ ସମଗ୍ର ରାଜ୍ୟବାସୀ ଉପକୃତ ହେବେ। ତେଣୁ ଲୋକମାନେ ଆଶା କରାଯାଉଛି ନିହାତି ଏବେ ସରକାର ଏ ପଦକ୍ଷେପକୁ ସ୍ୱାଗତ କରିବେ। ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେତେବେଳେ ଯାଇଥିଲେ କଟକ ହାଳିଆପଠାରେ ବୁଲିଥିଲେ ମହାନଦୀ କୂଳରେ, ଏବଂ ଏକଥା କୁହାଯାଇଥିଲା ସରକାରଙ୍କ ତରଫରୁ ଯେ ଫେବୃଆରୀ ସୁଦ୍ଧା ସମସ୍ତ ଜମି ଅଧିଗ୍ରହଣ ସରିବ, ଏସ୍ସିବିକୁ ଯେଉଁଭଳି ଭାବରେ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରାଯିବ ଏବଂ କଟକର ମହାନଦୀ କୂଳର ବିକାଶ କରାଯିବ, ଏବଂ ସେ ନେଇ ଆଜି ଥଇଥାନ ପ୍ୟାକେଜ ଘୋଷଣା କରାଯାଇଛି, ଏବଂ ଯେଉଁମାନେ ରହିଛନ୍ତି ସେଠି ଅନଧିକୃତ ଭାବରେ ବସବାସ କରୁଛନ୍ତି ଏବଂ ଯେଉଁ ଦୋକାନୀମାନେ ରହିଛନ୍ତି ସମସ୍ତଙ୍କ ପାଇଁ, ଯେଉଁମାନେ ଗୁହାଳ ବି କରିଛନ୍ତି ସମସ୍ତଙ୍କ ପାଇଁ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର।